ଇଟିଭି ମହାପ୍ରଭାବ କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପୁଲିସ୍ ପୂର୍ତ୍ତ ବିଭାଗର ଲିଖିତ ଅଭିଯୋଗ କ୍ରମେ ବଣ୍ଟି ଏବଂ ତାଙ୍କ ବାପାଙ୍କ ନାଁରେ ଭବାନୀପାଟଣା ଥାନାରେ ରୁଜୁ ହୋଇଛି ମାମଲା ସେପଟେ ଜାଲ୍ ଟିଡିଆର୍ ନେଇ ବ୍ୟାଙ୍କର ନିରବତା ଅନେକଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କଳାହାଣ୍ଡିର କରିତକର୍ମା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲ ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କ ବିରୋଧରେ ଭବାନୀପାଟଣା ଟାଉନ୍ ଥାନାରେ ରୁଜୁ ହୋଇଛି ମାମଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଳାହାଣ୍ଡି ପିଡବ୍ଲ୍ୟୁଡି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ବାବୁ ଠକେଇ ଓ ଜାଲ୍ କାଗଜପତ୍ର ଦେଇଥିବା ଅଭିଯୋଗରେ ପୃଥକ୍ ପୃଥକ୍ ଦୁଇଟି ମାମଲା ରୁଜୁ ହୋଇଛି ବଣ୍ଟିଙ୍କ ନିକଟକୁ ଟିଡିଆର୍ଗୁଡ଼ିକ କିଭଳି ଆସିଲା ଜାଲିଆତିରେ କେଉଁମାନେ ସମ୍ପୃକ୍ତ ତାର ଛାନଭିନ ଆରମ୍ଭ କରିଛି ପୋଲିସ ପ୍ରିନ୍ସିପାଲ ଏକ୍ୟୁଜ୍ ହିସାବରେ ତ ଦୁଇ ଜଣ ରହିଛନ୍ତି ବଣ୍ଟି ଅଗ୍ରୱାଲ ଆଣ୍ଡ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ ସବସିକ୍ୱେଣ୍ଟଲି ଯଦି କୌଣସି ଲିଙ୍କ୍ ଅପ୍ ଆସିବ ଆକର୍ଡିଙ୍ଗଲି ଦେ ୱିଲ୍ ବି ପୁଟ୍ ଇନ୍ ଟୁ ଦି କଷ୍ଟଡି ଅଫ୍ ଲ କେବଳ ପୂର୍ତ୍ତ ବିଭାଗ ପକ୍ଷରୁ ଥାନାରେ ମାମଲା ହୋଇଥିବା ବେଳେ ଅନ୍ୟ ସବୁ ବିଭାଗ ଚୁପ୍ ଏହା ଭିତରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ବ୍ୟାଙ୍କର ନିରବତା ବ୍ୟାଙ୍କରୁ ଯାଇଥିବା ଟିଡିଆର୍ ଠିକ୍ କି ଭୁଲ ସେ ନେଇ ଯାଞ୍ଚ କରିଥିଲା ପୂର୍ତ୍ତ ବିଭାଗ ହେଲେ ଏସବୁ ଠିକ୍ ବୋଲି ବ୍ୟାଙ୍କ ଚିଠିରେ ଦର୍ଶାଇଥିଲା ଏ ହେଉଛି ତା ପ୍ରମାଣ ପୂର୍ତ୍ତ ବିଭାଗ ପକ୍ଷରୁ ମାମଲା ରୁଜୁ ହେଲା ପରେ ବ୍ୟାଙ୍କ ପକ୍ଷରୁ କେହି ବି ସ୍ପଷ୍ଟୀକରଣ ଦେବାକୁ ନାରାଜ ଏହି ଦୁର୍ନୀତିରେ ବ୍ୟାଙ୍କର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରିଛନ୍ତି ଆଇନଜୀବୀ ବ୍ୟାଙ୍କ ତରଫରୁ ଅନ୍ୟ ଜଣେ କେହି ମିଡିଲ ଲୋକ ଏକୁ ବ୍ୟାଙ୍କ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ମୁଁ ଚିଠି ଦ୍ୱାରା ଜଣାଇ ଦେଇଛି ଯେ ସେସବୁ ଜିନିଷ ସବୁ ଠିକ୍ ଅଛି ବୋଲି ଏଥିରେ ସେଇ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ ସମ୍ପୃକ୍ତ ଥିଲା ପରି ଲାଗୁଛି ଏବେ ପ୍ରଶ୍ନ ଉଠୁଛି କାହିଁକି ଚୁପ୍ ରହିଛି ବ୍ୟାଙ୍କ ନିଜର ଭୁଲ ଲୁଚାଇବାକୁ ବ୍ୟାଙ୍କ ପ୍ରୟାସ କରୁନାହିଁ ତ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଥାନାରେ କାହିଁକି ଏତଲା ଦିଆଯାଇ ନାହିଁ ସେ ନେଇ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ ତେଣୁକରି ଏହି ଘଟଣାରେ ଯେ ବ୍ୟାଙ୍କର କିଛି କର୍ମଚାରୀ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି ଭବାନୀପାଟଣାର ପ୍ରଶାନ୍ତ ପଣ୍ଡା ଇଟିଭି ନ୍ୟୁଜ୍